ଅତୀତନଗର ମହାନଗର ନିଗମ ରିଙ୍ଗରୋଡ଼ ଛକ ନିକଟରୁ ମଙ୍ଗଳବାର ଦିନ ଦୁଇପହରେ 12 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଛି। ରାଉରକେଲା ଫରେଷ୍ଟ କର୍ପୋରେସନର ଜଣେ କର୍ମଚାରୀ ରାଶରଥୀ ସେଣ୍ଡ ଉଦିତନଗର କାନାଡ଼ା ବ୍ୟାଙ୍କରୁ ଠିକାଦାରଙ୍କ ପେମେଣ୍ଟ ଲାଗି ଟଙ୍କା ଉଠାଇ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଟଙ୍କା ଉଠାଇଲା ପରେ ଦାଶରଥୀ ତାଙ୍କ ଆକ୍ଟିଭା ଡିକିରେ ଟଙ୍କା ରଖି ଯାଉଥିଲେ। ଏହି ସମୟରେ ରିଙ୍ଗରୋଡ଼ ଛକ ନିକଟରେ ଦୁଇଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଟଙ୍କା ପକେଟ୍ରୁ ପଡ଼ିଯାଇଛି ବୋଲି ଦାଶରଥୀଙ୍କୁ କହିଥିଲେ। ଦାଶରଥୀ ଗାଡ଼ି ରଖି ଟଙ୍କା ଗୋଟାଉଥିବା ବେଳେ ଦୁର୍ବୃତ୍ତମାନେ ଡିକି ଭାଙ୍ଗି ସବୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ବାସ୍ତବରେ ଯୋଜନା ଅନୁଯାୟୀ ଦୁର୍ବୃତ୍ତମାନେ କିଛି ଟଙ୍କା ପକାଇ ଦେଇ ଲୁଟ୍ କରିବାରେ ସଫଳ ହୋଇଥିଲେ। ଉଦିତନଗର ଥାନା ପୋଲିସ ଲୁଟ୍ ଘଟଣାର ତଦନ୍ତ କରୁଛି।